Welcome to Odia କ୍ଷୀରୋଡ଼ channel. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠକୁ ପଢ଼ି ତାହାର ମୁଖ୍ୟ ବିଷୟଗୁଡ଼ାକୁ ବୁଝିବା ଏବଂ ତାହାର କେଉଁ ପ୍ରଶ୍ନଗୁଡ଼ାକ ତମର ବୋର୍ଡ ଏକ୍ଜାମରେ ପଡ଼ିବ, ତାହାକୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଯିବା। ଏବଂ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କର। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏହି ପାଠଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ବୈଦେହୀଶ ବିଳାସ ମହାକାବ୍ୟରୁ ସଂଗୃହୀତ। ଏଠାରେ ପାଠଟିର ବିଷୟବସ୍ତୁକୁ ସରଳ ଭାବରେ ବୁଝାଇ ଦିଆଗଲା। 1, ପାଠର ପରିଚୟ। ଏହି ପାଠରେ ମୁଖ୍ୟତଃ ଭଗବାନ ଶ୍ରୀରାମଚନ୍ଦ୍ର, ଯାହାଙ୍କୁ ରାଘବ ବୋଲି କୁହାଯାଇଛି, ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଉପରେ ସେତୁବନ୍ଧ ନିର୍ମାଣ କରି ତାଙ୍କର ସମସ୍ତ ସେନା ସହ ଲଙ୍କାକୁ ଯାତ୍ରା ଆରମ୍ଭ କରିବା ଯାତ୍ରାନୁକୂଳ ସମୟର ଦୃଶ୍ୟ ଓ ଘଟଣାକୁ ବର୍ଣ୍ଣନା କରାଯାଇଛି। 2, ମୁଖ୍ୟ ବିଷୟବସ୍ତୁ ସାରାଂଶ। କବି ଉପେନ୍ଦ୍ର ଭଞ୍ଜ ଚମତ୍କାର ଶବ୍ଦ ଓ ଅଳଙ୍କାର ପ୍ରୟୋଗ କରି ଯୁଦ୍ଧଯାତ୍ରା ପୂର୍ବରୁ ଥିବା ପରିବେଶ ଓ ରାମଙ୍କ ମହାନତାକୁ ଦର୍ଶାଇଛନ୍ତି। ଶ୍ରୀରାମଙ୍କ ପ୍ରସ୍ତୁତି ଓ ସଂକଳ୍ପ। ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି ଏବଂ ଏହି ମହତ୍ ଉଦ୍ଦେଶ୍ୟରେ ତାଙ୍କର ଯାତ୍ରା ଆରମ୍ଭ ହେଉଛି। ରାମ ହେଉଛନ୍ତି ସାକ୍ଷାତ ନାରାୟଣଙ୍କ ଅବତାର ଏବଂ ତାଙ୍କର ଲଙ୍କା ଯାତ୍ରା ହେଉଛି ଧର୍ମର ବିଜୟ ପାଇଁ ଯାତ୍ରା। ରାମଙ୍କ ଶକ୍ତି ଓ ସମର୍ଥନ। ରାମଙ୍କ ପାଖରେ ଥିବା ବିଶାଳ ବାନର ସେନାଙ୍କର ବଳ ଓ ସାହସକୁ ବର୍ଣ୍ଣନା କରାଯାଇଛି। ସମସ୍ତ ବାନର ଓ ଭାଲୁସେନା ମହାବୀର ହନୁମାନ ଏବଂ ଅନ୍ୟାନ୍ୟ ଯୋଦ୍ଧାଙ୍କ ନେତୃତ୍ୱରେ ରାମଙ୍କୁ ସମର୍ଥନ ଜଣାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ରାବଣର କୂଟନୀତି ଓ ଦୁର୍ଗାପୂଜା। ଏହି ପାଠର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଶ୍ରୀରାମଙ୍କ ଆକ୍ରମଣର ସମ୍ଭାବନାକୁ ଦେଖି ରାକ୍ଷସରାଜ ରାବଣର କୂଟନୀତି। ରାବଣ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଯୁଦ୍ଧରେ ବିଜୟ ଲାଭ କରିବା ଆଶାରେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଦେବୀ ଦୁର୍ଗାଙ୍କର ଆରାଧନା, ଅର୍ଥାତ୍ ଶକ୍ତି ପୂଜା କରୁଥିବାର ବର୍ଣ୍ଣନା କରାଯାଇଛି। ଏହା ଦେବତାଙ୍କ ଶତ୍ରୁ ଥିଲେ ମଧ୍ୟ ସାମୟିକ ଭାବେ ଶକ୍ତି ହାସଲ ପାଇଁ ଦେବୀଙ୍କ ଶରଣ ନେଉଛି। ଲଙ୍କା ଯାତ୍ରାର ମହତ୍ତ୍ୱ। ରାମଙ୍କର ଏହି ଯାତ୍ରା କେବଳ ସୀତାଙ୍କୁ ଉଦ୍ଧାର କରିବା ପାଇଁ ନୁହେଁ, ବରଂ ପୃଥିବୀରୁ ଅନ୍ୟାୟ, ଅତ୍ୟାଚାର ଓ ରାକ୍ଷସ ଶାସନର ବିନାଶ କରି ଧର୍ମ ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ। 3, ମୁଖ୍ୟ ବାର୍ତ୍ତା ବା ଶିକ୍ଷା। ଏହି ପାଠର ମୁଖ୍ୟ ବାର୍ତ୍ତା ହେଲା, 1, ଧର୍ମ ଓ ସତ୍ୟର ବିଜୟ। ଶ୍ରୀରାମ ହେଉଛନ୍ତି ଧର୍ମର ପ୍ରତୀକ ଏବଂ ତାଙ୍କର ଯାତ୍ରା ନିଶ୍ଚିତ ଭାବରେ ଅଧର୍ମୀ ରାବଣର ବିନାଶ କରିବ ଓ ସତ୍ୟର ବିଜୟ କରିବ। 2, ସଂକଳ୍ପର ଶକ୍ତି। ମହତ୍ ଉଦ୍ଦେଶ୍ୟରେ କରାଯାଇଥିବା ଦୃଢ଼ ସଂକଳ୍ପ ସବୁଠାରୁ ବଡ଼ ବାଧା, ଯେପରିକି ବିରାଟ ସମୁଦ୍ରକୁ ମଧ୍ୟ ଅତିକ୍ରମ କରିପାରେ। 3, ସାହିତ୍ୟିକ ମୂଲ୍ୟ। ଏହା କବି ଉପେନ୍ଦ୍ର ଭଞ୍ଜଙ୍କ ଶବ୍ଦ ସଂଯୋଜନା, ଭାବପ୍ରକାଶ ଏବଂ ଓଡ଼ିଆ ସାହିତ୍ୟରେ ରୀତିଯୁଗର ଶୈଳୀ, ଯେଉଁଥିରେ ପ୍ରାୟତଃ ପ୍ରତି ପଦରେ ଏକା ଅକ୍ଷର ବା ଶବ୍ଦର ବ୍ୟବହାର ଦେଖାଯାଏର ଏକ ସୁନ୍ଦର ଉଦାହରଣ। ସଂକ୍ଷେପରେ କହିବାକୁ ଗଲେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠଟି ହେଉଛି ଶ୍ରୀରାମଙ୍କ ବିଜୟ ସଂକେତର ମୁହୂର୍ତ୍ତ, ଯେତେବେଳେ ସେ ଲଙ୍କା ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ସମୁଦ୍ର ଉପରେ ସେତୁ ବାନ୍ଧି ନିଜର ମହତ୍ତ୍ୱ ଓ ଧର୍ମ ପ୍ରତିଷ୍ଠାର ସଂକଳ୍ପକୁ ପ୍ରକାଶ କରିଛନ୍ତି। ଓଡ଼ିଆ ଦଶମ ଶ୍ରେଣୀର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର, କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର୍ସ, ନିମ୍ନରେ ଦିଆଗଲା, ଯାହା ପରୀକ୍ଷା ପାଇଁ ସହାୟକ ହେବ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 1 ମାର୍କ। 1, ରାଘବ କାହାକୁ କୁହାଯାଇଛି? ଉତ୍ତର, ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ। 2, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଉତ୍ତର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ। 3, ଦେବରିପୁ କାହାକୁ କୁହାଯାଇଛି ଏବଂ କାହିଁକି? ଉତ୍ତର, ରାବଣକୁ। ସେ ଦେବତାମାନଙ୍କର ଶତ୍ରୁ ଥିବାରୁ ତାକୁ ଦେବରିପୁ କୁହାଯାଇଛି। 4, ଶ୍ରୀରାମଚନ୍ଦ୍ର କେଉଁଠାରେ କୁଶ ଶଯ୍ୟାରେ ଶୟନ କରିଥିଲେ? ଉତ୍ତର, ସେତୁବନ୍ଧ ନିର୍ମାଣ ପୂର୍ବରୁ ସମୁଦ୍ର କୂଳରେ ବିନାସନରେ। 5, ରାବଣ କେଉଁ ଦେବୀଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଥିଲା? ଉତ୍ତର, ଆଦ୍ୟାଶକ୍ତି ମା ଦୁର୍ଗାଙ୍କୁ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 2 ବିନା 3 ମାର୍କ। 1, ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଶ୍ରୀରାମଙ୍କ ଲଙ୍କା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାକ୍ଷସରାଜ ରାବଣ କବଳରୁ ପତ୍ନୀ ସୀତାଙ୍କୁ ଉଦ୍ଧାର କରିବା। ଏହା ବ୍ୟତୀତ ତାଙ୍କର ଉଦ୍ଦେଶ୍ୟ ଥିଲା ପୃଥିବୀରୁ ରାକ୍ଷସଙ୍କ ଅତ୍ୟାଚାର ଦୂର କରି ଧର୍ମ ଓ ଶାନ୍ତି ପ୍ରତିଷ୍ଠା କରିବା। 2, ରାବଣ କାହିଁକି ଦେବୀ ଦୁର୍ଗାଙ୍କୁ ପୂଜା କରିବା ପାଇଁ ଯୋଜନା କରୁଥିଲା? ଉତ୍ତର, ରାମଙ୍କ ଶକ୍ତି ଓ ସେତୁ ନିର୍ମାଣ ଦେଖି ରାବଣ ଭୟଭୀତ ହୋଇଥିଲା। ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ଏବଂ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏବଂ ରାମଙ୍କୁ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ସେ କୂଟନୀତି ସ୍ୱରୂପ ଆଦ୍ୟାଶକ୍ତି ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତି କରୁଥିଲା। 3, କବିତାଟିରୁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ଶୈଳୀର କିପରି ପରିଚୟ ମିଳେ? ଉତ୍ତର, ଏହି କବିତାଟି ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ କାବ୍ୟରୁ ଆସିଛି। ଏଥିରେ କବିଙ୍କର ମୁଖ୍ୟ ଶୈଳୀ ବ ଅକ୍ଷରରେ ପ୍ରାସ ଓ ଅନୁପ୍ରାସର ବ୍ୟବହାର ଦେଖିବାକୁ ମିଳେ। ପ୍ରତି ପଦର ପ୍ରଥମ ଅକ୍ଷର ବ ରଖି ସେ ଶବ୍ଦ ଓ ଅର୍ଥର ଯେଉଁ ଚମତ୍କାରିତା ସୃଷ୍ଟି କରିଛନ୍ତି, ତାହା ରୀତିଯୁଗର ଶ୍ରେଷ୍ଠ ଉଦାହରଣ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ବିନା 6 ମାର୍କ। 1। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଆଧାରରେ ରାବଣର କୂଟନୀତି ଓ ଚତୁରତାକୁ ବର୍ଣ୍ଣନା କର। ଉତ୍ତର: ରାବଣ ଥିଲା ଜଣେ ମହାପରାକ୍ରମୀ କିନ୍ତୁ ଅହଙ୍କାରୀ ରାକ୍ଷସ ରାଜ। ରାମ ସେତୁବନ୍ଧ ନିର୍ମାଣ କରି ଲଙ୍କା ଆକ୍ରମଣ ପାଇଁ ଆଗକୁ ବଢ଼ୁଥିବା ଦେଖି ରାବଣ ଭୟଭୀତ ହୋଇଗଲା। କିନ୍ତୁ ସେ ହାର ମାନି ନଥିଲା। ଏହି ସମୟରେ ରାବଣ ଯେଉଁ କୂଟନୀତି ଆପଣେଇଥିଲା, ତାହା ତାର ଚତୁରତାକୁ ଦର୍ଶାଏ। ଶକ୍ତିର ଆରାଧନା: ସେ ଜାଣିଥିଲା ଯେ ରାମଙ୍କୁ ପରାସ୍ତ କରିବା ସହଜ ନୁହେଁ। ତେଣୁ ସେ ନିଜର ଯୁଦ୍ଧଶକ୍ତି ବୃଦ୍ଧି କରିବା ପାଇଁ ଏବଂ ରାମଙ୍କ ବିଜୟ ପଥରେ ବାଧା ସୃଷ୍ଟି କରିବା ପାଇଁ ଆଦ୍ୟାଶକ୍ତି ମା ଦୁର୍ଗାଙ୍କୁ ପୂଜା କରିବାର ଯୋଜନା କଲା। ଭ୍ରମ ସୃଷ୍ଟି: ଦେବତାମାନଙ୍କୁ ଶତ୍ରୁ ଭାବୁଥିବା ରାବଣର ଏଭଳି ଦେବୀ ପୂଜା ପ୍ରକୃତରେ ତାର କୂଟନୀତି ଥିଲା, ଯାହା ତାର ସେନା ମଧ୍ୟରେ ଉତ୍ସାହ ଭରିବା ସହ ଶତ୍ରୁପକ୍ଷକୁ ଭ୍ରମରେ ପକାଇପାରେ ବୋଲି ସେ ଭାବିଥିଲା। ଏହା ସ୍ପଷ୍ଟ କରେ ଯେ ରାବଣ ନିଜ ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜର ବୁଦ୍ଧି ଓ ଚାତୁରୀର ପ୍ରୟୋଗ କରିବାକୁ ପଛାଇ ନଥିଲା।